ହ୍ୟାଲୋ, ହାଇ, ନମସ୍କାର। ଆସନ୍ତୁ ଜାଣିବା ଆଜ୍ଞା, ଆଖି ଆଗରେ ଔଷଧ। ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ପ୍ରାୟତଃ ପିତାମାତା ନିଜ ଛୁଆଙ୍କ ବ୍ରେନ୍ ଡେଭଲପକୁ ନେଇ ଚିନ୍ତାରେ ରହିଥାନ୍ତି। ସେମାନଙ୍କ ମନରେ ଏହା ପ୍ରଶ୍ନ ଉଠିଥାଏ ଯେ ଯେତେବେଳେ ଯାହା କରିଲେ ବି ତାଙ୍କ ଛୁଆ କ'ଣ ପାଇଁ ପାଠପଢ଼ାରେ କମଜୋର ଅଛି ବା କୌଣସି ଜିନିଷକୁ ମନେ ରଖୁନାହିଁ। ଏଥି ନିମନ୍ତେ ଅଭିଭାବକ ନିଜ ଛୁଆଙ୍କୁ ମାର୍କେଟରେ ମିଳୁଥିବା କେତେକ ଔଷଧ ମଧ୍ୟ ଖାଇବାକୁ ଦେଇଥାନ୍ତି, କିନ୍ତୁ ତା'ର କୌଣସି ଫଳ ମିଳିନଥାଏ। ପିଲାମାନଙ୍କ ବ୍ରେନ୍ ଡେଭଲପ୍ ହେବା ବହୁତ ଜରୁରୀ ହୋଇଥାଏ, ନଚେତ୍ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘରୋଇ ଉପଚାର, ଯାହାର ପ୍ରୟୋଗ ଆପଣଙ୍କ ଛୁଆଙ୍କ ବ୍ରେନ୍ ଡେଭଲପ୍ ହେବ ଏବଂ ସେ ସମସ୍ତ କଥା ମନେ ରଖିବାକୁ ଲାଗିବ। ଏହାକୁ ଯଦି ଆପଣ ନିଜ ଛୁଆଙ୍କୁ ଦୈନନ୍ଦିନ ଜୀବନରେ ଖାଇବାକୁ ଦେବେ, ତେବେ ଆପଣଙ୍କ ଛୁଆଙ୍କ ବ୍ରେନ୍ କମ୍ପ୍ୟୁଟର ଭଳି କାମ କରିବାକୁ ଲାଗିବ। ତେବେ ଜାଣିବା ଆସନ୍ତୁ, କିପରି ଭାବରେ ପ୍ରସ୍ତୁତ କରିବା। ବନ୍ଧୁଗଣ, ଏହି ଘରୋଇ ଉପଚାର ନିମନ୍ତେ ଆପଣଙ୍କୁ ଯେଉଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ନଡ଼ିଆ। ନଡ଼ିଆ ଛୁଆଙ୍କ ବ୍ରେନ୍ ଡେଭଲପ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣ 20 ଗ୍ରାମର ନଡ଼ିଆ ନିଅନ୍ତୁ ଏବଂ ଏହା ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଆପଣଙ୍କୁ ଯେଉଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ପିସ୍ତା ବାଦାମ। ଆପଣଙ୍କୁ ଏହା ମାର୍କେଟରେ ସହଜରେ ମିଳିଯିବ। ଏହା ମଧ୍ୟ ବ୍ରେନ୍ ଡେଭଲପମେଣ୍ଟରେ ସହାୟକ ହୋଇଥାଏ। ଆପଣ ପାଞ୍ଚଟି ପିସ୍ତା ବାଦାମ ନିଅନ୍ତୁ ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଅଖରୋଟ। ଅଖରୋଟ ମଧ୍ୟ ଛୁଆମାନଙ୍କ ବ୍ରେନ୍ ଡେଭଲପ୍ କରିବାରେ ଲାଭଦାୟ ହୋଇଥାଏ। ଆପଣ ମାତ୍ର ଗୋଟିଏ ଅଖରୋଟକୁ ନିଅନ୍ତୁ। ଏହାକୁ ଭାଙ୍ଗି ଅଖରୋଟକୁ କାଢ଼ି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆପଣଙ୍କୁ ବର୍ତ୍ତମାନ ଶେଷ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ମିଶ୍ରି। ଆପଣ ସ୍ୱାଦ ଅନୁସାରେ ମିଶ୍ରିକୁ ସେହି ମିଶ୍ରଣରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଘରେ ଉପଚାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ନିଜ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଏହା ଧ୍ୟାନ ରଖିବେ ଯେ ଏହି ମିଶ୍ରଣକୁ ଚୋବେଇ ଚୋବେଇ ଖାଇବାକୁ ହେବ। ଏହାକୁ ଖାଇବା ପରେ ଆପଣ ନିଜ ଛୁଆଙ୍କୁ ଏକ ଗ୍ଲାସ୍ କ୍ଷୀର ପିଇବାକୁ ଦିଅନ୍ତୁ। ଆପଣ ଦିନରେ ଯେକୌଣସି ସମୟରେ ମଧ୍ୟ ଏହାକୁ ଖାଇପାରିବେ। ତେବେ ବନ୍ଧୁଗଣ, ଆମେ ନିଶ୍ଚିନ୍ତ ଭାବରେ ଏହି ଘରୋଇ ଉପଚାର ପ୍ରୟୋଗ କରନ୍ତୁ। ଆପଣଙ୍କୁ ଏହା ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଶା କରିଛି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଓ ଆଗକୁ ଆମ ସହିତ ରହିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।